ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଘର ହେଉଛି ମୟୂରଭଞ୍ଜ। ମୁଁ ଆଜି ଯାଉଛି ମୋ ଗାଁକୁ। ଯେମିତିକି ଦେଖିପାରୁଛନ୍ତି, ବସ୍ରେ ଅଲରେଡ଼ି ମୁଁ ବସି ସାରିଛି। ଆଉ ଏଠି ବସ୍ ଏତେ ଭଲ ସର୍ଭିସ୍ ଦେଉଥିଲେ କି ପାଣି ବୋଟଲ ବି ଦେଇଥିଲେ। ଏପଟେ ଦେଖନ୍ତୁ ନଜାରା। ଏବେ ତ ଶୀତ ଦିନ, ତ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ପ୍ଲିଜ୍ ଇଗ୍ନୋର କରିବେ ମୋ ଭଏସ୍କୁ। ଆଉ ଏବେ ଦେଖନ୍ତୁ, ଯେଉଁ ବିଲ ଆଉ ପାହାଡ଼ ସହିତ ଯେଉଁ ଭ୍ୟୁ ଥିଲା, ଏତେ ସୁନ୍ଦର ଥିଲା। ଆଉ ଯେଉଁମାନଙ୍କ ଘର ମୟୂରଭଞ୍ଜ, ସେମାନେ ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ବି ଏନ୍ଜୟ କରୁଥାନ୍ତୁ ଏଇ ଭ୍ୟୁ ସହିତ। ଜର୍ଣ୍ଣିଟା ଷ୍ଟାର୍ଟ କରିଛି ରାଇରଙ୍ଗପୁରରୁ। ଆଉ ଏପଟେ ସନରାଇଜ୍ ବି ହେଇ ଆସୁଥିଲା, ତ ଏତେ ସୁନ୍ଦର ଦେଖାଯାଉଥିଲା ଭ୍ୟୁଟା। ମୁଁ ଆପଣମାନଙ୍କୁ ଆମ ବିଷୟ ଉପରେ ଯେଉଁ ବାଙ୍ଗରିପୋଷି ଘାଟି, ମୁଁ ସେଇଟା ଭ୍ୟୁ ବି ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖୁଥାନ୍ତୁ। ଯେଉଁମାନେ ମୟୂରଭଞ୍ଜ ଆସିନାହାନ୍ତି, ମୁଁ ତାଙ୍କମାନଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ମୟୂରଭଞ୍ଜ ଆଉ ଏଇ ସୁନ୍ଦର ଯେଉଁ ଦୃଶ୍ୟ ଅଛି, ତାକୁ ନିହାତି ଦେଖନ୍ତୁ। ଆଉ ମୋ ଘର ତ ମୟୂରଭଞ୍ଜ, ମୁଁ ଯେମିତି କହିସାରିଛି। ମୋତେ ତ ବହୁତ ହି ଭଲ ଲାଗେ ଆମ ଏଇ ମୟୂରଭଞ୍ଜ, ମୋ ଡିଷ୍ଟ୍ରିକ୍ଟ। ଏଇ ଜାଗାର ନାଁ ହେଉଛି ବିଷୋଇ। ଆମେ ଅଲରେଡ଼ି ବିଷୋଇରେ ପହଞ୍ଚି ସାରିଛୁ। ତ ବସ୍ ସେଇଠି 2 ମିନିଟ୍ ରହିଥିଲା। ତାପରେ ଆମେ ଫିର୍ ସେ ଜର୍ଣ୍ଣି ଷ୍ଟାର୍ଟ କଲୁ। ଏବେ ଦେଖନ୍ତୁ, ଏଇଟା ହେଉଛି ଘାଟି, ବାମନ ଘାଟି। ତ ଆମେ ଏଇଥିରେ ଏଣ୍ଟ୍ରି କରିସାରିଛୁ। ଏବେ ତ ରୋଡ଼ କାମ ଚାଲିଛି ଟିକେ ଟିକେ, ସେଥିପାଇଁ ଏପଟେ ଗଛ କଟା ସରି ସରିଯାଇଛି, ଦେଖିପାରୁଥିବେ ଯେମିତି ସାଇଡ଼୍ରେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଘାଟି ତ ସବୁବେଳେ ସେମିତି ବିଜି ଥାଏ, ତ ମୟୂରଭଞ୍ଜ ଲୋକ ତ ନିହାତି ଜାଣିଥିବେ। ଆଉ ଏବେ ଟିକେ ସକାଳୁ ସକାଳୁ ପଳେଇ ଆସିଛୁ, ତ ଏତେ ସୁନ୍ଦର ଯେଉଁ ଭ୍ୟୁ ଥିଲା, ଘାଟି ଭିତର ଦୃଶ୍ୟ, ତ ଟିକେ ଫାଙ୍କା ବି ଥିଲା। ମୁଁ ଏବେ ଆପଣଙ୍କୁ ଏବେ ଦେଖୁଛି, ଦେଖନ୍ତୁ, ସେପଟେ ଟ୍ରକ୍ ଯାଉଛି ଆଉ ପାହାଡ଼ ଯେଉଁ ନଜାରା ଦେଖନ୍ତୁ। ଟିକେ ଟିକେ ଭିଡ଼ ହେଇ ଆସୁଛି, ଦେଖିପାରୁଥିବେ ସେପଟେ ସାଇଡ଼୍। ଏବେ ଆମେ ଦ୍ୱାରଶୁଣୀ, ଯେଉଁ ଆମ ମା ଦ୍ୱାରଶୁଣୀ ଯେଉଁ ମନ୍ଦିର ଅଛି, ତ ସେଇଟା ଆମେ ଏବେ କ୍ରସ୍ କରୁଛୁ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇ ଯେଉଁ ବାମନ ଘାଟି, ମୁଁ 25 ବର୍ଷ ହେବ, ମାନେ ଛୋଟବେଳୁ ମୁଁ ଏଇଟା ସବୁବେଳେ, ବାପା ଏଠି ଜବ୍ କରୁଥିଲେ ରାଇରଙ୍ଗପୁରରେ, ତ ଆମେ ସବୁବେଳେ ଏଇଠି ଯିବା ଆସିବା ଆମର ଚାଲିଥାଏ। ଏବେ ଆମେ ତଳକୁ ଓହ୍ଲଉଛୁ। ଘାଟି ପାରିଲା ପରେ ତ ବାଙ୍ଗରିପୋଷି। ଆଉ ଏଇ ଘାଟିରେ ସବୁବେଳେ ମାଙ୍କଡ଼ ଦେଖିବାକୁ ମିଳିଥାଏ। ତ ଆଜି ତ ବେଶୀ ଏତେ ବାହାରି ନାହାନ୍ତି, ମର୍ଣ୍ଣିଂ ହେଇଛି ନା ତ। ଆମେ ଏବେ ଫାଇନାଲି ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡ। ଏଇଟା କେଉଁ ବସ୍ ଷ୍ଟାଣ୍ଡ କୁହନ୍ତୁ? ନିହାତି ମୟୂରଭଞ୍ଜ ଲୋକ ତ ନିହାତି କହିଦେବେ। ହଁ, ଏବେ ମୁଁ ଦେଖିବି ଆମର ଫାଇନାଲି ମୋ ଗାଁ ଦେଖେଇଦେବି। ଆଉ ଗାଁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଯେଉଁ ନଜାରା, ସେଇଟା ତ ମୁଁ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୁଁ ମୋ ଗାଁର ଦୃଶ୍ୟ ଆପଣମାନେ ଦେଖିପାରିବେ।